ବିଦ୍ୟାଳୟର ଶିକ୍ଷକ ପିଲାମାନଙ୍କୁ ତାଙ୍କର ପାଠ ବିଷୟରେ ନ ପଢ଼ାଇ ପ୍ରେମ ପାଠ ପଢ଼ାଇଥିଲେ। ଆଉ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନା ଗାଇଡ଼ଲାଇନ୍ରେ ମଧ୍ୟାହ୍ନ ଭୋଜନ ଆକାଉଣ୍ଟରୁ ଟଙ୍କା ଉଠାଣ କରିଥିବା ଅଭିଯୋଗ ହୋଇଥିଲା। ତେଣୁ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ଯାହାର ତଦନ୍ତ କରିବା ପାଇଁ ଆଜି ବ୍ଲକ ଶିକ୍ଷା ବିଭାଗର ଅଧିକାରୀମାନେ ଆସିଥିଲେ। ଏ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବର୍ତ୍ତମାନ କିଛି ଦିନ ହେବା ନୂଆ ଆମର ଗୋଟେ ମ୍ୟାଡ଼ମ୍ ଆସିଛନ୍, ବବିତା ବାଗ ଏଚ୍ଏମ୍ ଭାବରେ। ତାଙ୍କ ସହିତ ତାଙ୍କ କିଛି ଦିନ ପରେ ଜଏନ୍ କଲେ ହିତେଶ କୁମାର ବେହେରା। ତ ଅଭିଭାବକମାନେ ମୋତେ ଆସିକରି ଜଣାଲେ ଯେ ହିତେଶ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼ି ସେ ଅଲଗା ଅଲଗା ପ୍ରକାର ବ୍ୟବହାର ଦେଉଥିବାରୁ କମ୍ପ୍ଲେନ୍ ହେଲା। ତାପରେ ମୁଁ ସେମାନଙ୍କୁ କହିଲି ଯେ ଆପଣମାନେ ଅଭିଭାବକ ହିସାବରେ ଆମର ଏ ବିଓଙ୍କୁ CRC ମାଧ୍ୟମରେ ଗୋଟେ ଲେଖିକରି ଦେଇଦିଅ ଲିଖିତ ଆକାରରେ, ଆଉ ସେଟା ଦିଆହେଇଛି। ଆଜି ଏ ବିଓ ସାର୍ ଆସିଥିଲେ, ଆଉ ଜନସାଧାରଣ ସମସ୍ତେ ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷକ କହି ତା'ର ତଦନ୍ତ କରାଗଲା। ଆଉ ସବୁ ପୁଙ୍ଖାନୁଭାବରେ କାର୍ଯ୍ୟଟା କରାଯାଇଛି, ଆଗାମୀ ଦିନରେ ତାହାର ଫଳାଫଳ। ତେବେ ଅଭିଯୋଗ ଅନୁସାରେ ଏହି ବିଦ୍ୟାଳୟରେ ନିଯୁକ୍ତ ଥିବା ସହକାରୀ ଶିକ୍ଷକ ହିତେଶ ବେହେରା ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମକୁ ଛାଡ଼ି ଅନ୍ୟ ବିଷୟରେ ପାଠ ପଢ଼ାଇଥିଲେ। ଆଉ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନା ଗାଇଡ଼ଲାଇନ୍ରେ ମଧ୍ୟାହ୍ନ ଭୋଜନ ଆକାଉଣ୍ଟରୁ ଟଙ୍କା ଉଠାଣ କରି ସେହି ଅର୍ଥକୁ ବ୍ୟୟ କରିଥିଲେ। ପରେ ଏ ସମ୍ପର୍କରେ ଜଣାପଡ଼ିଯିବାରୁ ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ ପ୍ରଧାନ ଶିକ୍ଷୟିତ୍ରୀ ଅଧା ଟଙ୍କା ଜମା କରିଥିଲେ। ଆପଣଙ୍କର କେନ୍ ଅର୍ଡ଼ର ବୋଲରେ ଯେ ଗୋଟେ MDMରୁ ଟଙ୍କା ଉଠିକି ମୋ ସ୍କୁଲ ଅଭିଯାନରେ ଡିପୋଜିଟ୍ କଲେ? ସାର୍, ସେଇଟା ଗୋଟେ ମିସ୍ଗାଇଡ଼ ହେଇଥିଲା, ନୂଆକରି ଜଏନ୍ କରିଥିଲି, ନେଇ ଜାଣିପାରି, କିନ୍ତୁ ତାପରେ ସବୁ ଜାଣିଲା ପରେ ସେଇଟା ସାଙ୍ଗେ ସାଙ୍ଗେ ଆଉ ଥରେ ଡିପୋଜିଟ୍ ହେଲା। ସେଇଟା ମୋ ସ୍କୁଲ ଅଭିଯାନରେ ମାନେ ଆମେ ଭାବିଥିଲୁ ଯେ କିଛି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଭାବିଲେ କରି ସେଇଟା ତା'ର ମାନେ ଠିକ୍ ନେଇ ଜାଣିପାରେ ସାର୍, ସେଇଟା ଗୋଟେ ଭୁଲ ହେଇଯାଇଥିଲା। କିନ୍ତୁ ସେଇଟା ପଇସାର ମାନେ ହେରଫେର ବି କିଛି ନାହିଁ, ସେଇଟା ଖାଲି ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା। ଆପଣ ଜାଣିପାରେନି, ଆପଣ ଉପରିସ୍ଥ ନା ଅଲଗା ଲୋକ ପଚାରି ପାରିଥାନ୍ତି ସେ ବାବଦରେ କି ସେଟା ମନିଚ୍ଛା କଲେ? ସେଇଟା ସାର୍, ସେଇଟା ତ ମୁଇଁ ମନିଚ୍ଛା ନେଇ କରି ସେ ମାନେ ଆମର ଯେନ୍ ଭାଇଙ୍କର ମାନେ ଟିକେ ମାନେ ସଜେସନ୍ କରିଥିଲେ, ମ୍ୟାଡ଼ମ୍ ଏମିତି କରୁ ଗୋଟେ ମାନେ ସ୍କୁଲର ଗୋଟେ ଏଇଟା କରୁ ବୋଲି ସେଥିଲାଗି କରାହେଇଥିଲା। ଆଉ ଗୋଟେ ସେ ପ୍ରେମ ପାଠ ପଢ଼ାଉଥିବା ଗୋଟେ ଅଭିଯୋଗ ହେଇଥିଲା, ସେଇଟା ମୁଁ ନାଇଁ କହିପାରେ, କାହିଁକି ମୁଁ କ୍ଲାସ୍ରେ ଗଲାବେଳେ ତ ସେ ପଢ଼ାଉଥିଲେ, ତାପରେ କାଣା କହିଲେ ସ୍କୁଲର ମାନେ କ୍ଲାସ୍ରେ ମୁଁ ସେଇଟା ଟିକେ ମୋର ବିଷୟରେ ସେଇଟା ନଲେଜ୍ ହେଲା। ତେଣୁ ଏ ନେଇ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରିବା ପରେ ବ୍ଲକ ଶିକ୍ଷା ବିଭାଗରୁ ତିନିଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହାର ତଦନ୍ତ କରିଛନ୍ତି। ଏଥିସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଧା ଟଙ୍କା ଜମା କରି ଅଧା ବ୍ୟୟ ଦର୍ଶାଇଥିବା ଘଟଣାର ତର୍ଜମା କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏ ନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ। ଆଜି ବିଓଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏହି ରଣମାଲରେ ବିଗତ ଦିନରେ ଗାଁବାସୀ ଲେଖିକରି ଦେଇଥିଲେ ଏବଂ ଆଜି ପେପରରେ ମଧ୍ୟ ବାହାରିଛି, ସେ ପେପରକୁ ଆଧାର କରି ବିଓ ସାର୍ ମୋତେ ପଠାଇଥିଲେ ଏବଂ ଏଥିରେ ଆମେ ଡିଟେଲ ଇନକ୍ୱାରି କରିଦେଇଥିଲୁ ଏବଂ ସେଇ ଇନକ୍ୱାରିରେ ଆମେ ରିପୋର୍ଟଟା ବିଓ ସାର୍ଙ୍କୁ ଦେଇଦେବା ଡିଟେଲ ଏବଂ ସେଇଟା ସଭାପତି ମଧ୍ୟ ଶେଷ ପର୍ଯ୍ୟନ୍ତ ଥିଲେ, ଆମର ଫେସବୁକ୍ ପାସ୍ବୁକ୍ ଠାରୁ ଆରମ୍ଭ କରି ସବୁ ଡିଟେଲ ଲେଖିକରି ଡେଟ୍ ୱାରି ନେଇଛୁ ଏବଂ ସେ ରିପୋର୍ଟ ମଧ୍ୟ ଆଜି ମୁଁ ବିଓ ସାର୍ଙ୍କୁ ଦେଇଛି। ରିପୋର୍ଟ ପ୍ରଦାନ କଲା ପରେ ଶିକ୍ଷକ କାଣା କରିବେ, ବଦଲି କରିବେ ନା? ରିପୋର୍ଟ ତ ଆଜି ଆମେ ଦୁଇ ଜଣ ବିଓ ଆସିଛୁ, ଆମେ ରିପୋର୍ଟ ପ୍ରଦାନ କରିକିରି ବିଓ ସାର୍ଙ୍କୁ କରିବେ, ଯେହେତୁ ଅଥେଣ୍ଟିକ୍ ଅଥରିଟି ହେଲା ବିଓ ସାର୍, ଆମେ ଟୋଟାଲି ରିପୋର୍ଟଟା ଆଜି ବିଓ ସାର୍ଙ୍କୁ ଦେବୁ, ଯେଉଁ ଯେଉଁଟା ଏଲିଗେସନ୍ ଅଛି, ଯେଉଁ ଯେଉଁଟା ଯାଇଛି, ଛାତ୍ରଛାତ୍ରୀମାନଙ୍କ ଠାରୁ ବି ନେଇଛୁ, ଗାଁ ଲୋକ ଠାରୁ ନେଇଛୁ, ଷ୍ଟେଟମେଣ୍ଟ ମାନେ ସବୁ ଲିପିବଦ୍ଧ କରି ରଖିଛି ଏବଂ ନିଶ୍ଚିତ ଭାବରେ ଆମେ ସେଇଟାକୁ ବିଓକୁ ଆଜି ହିଁ ଦେବା। ଆଉ ଜଣେ ଶିକ୍ଷକ ସେ ପୁଅ ଝିଅମାନଙ୍କୁ ସେ ପ୍ରେମ ପାଠ ପଢ଼ାଉଛନ୍ତି ସେ ବାବଦରେ କ'ଣ କହିବେ? ସେଇଟା ରିପୋର୍ଟ ବିଷୟରେ ଡିଟେଲ ରିପୋର୍ଟକୁ ସେଠି ଦେଲୁ, ମୁଁ ତ ନିଜେ ଯାଇକରି ଛାତ୍ରଛାତ୍ରୀମାନଙ୍କୁ ପଚାରିଥିଲି, ଛାତ୍ରଛାତ୍ରୀମାନେ ଯାହା କହିଛନ୍ତି ସେଇଟା ମୁଁ ବିଓ ସାର୍ଙ୍କୁ ମୋ ରିପୋର୍ଟ ମାଧ୍ୟମରେ ପ୍ରଦାନ କରିବି। କ
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ କୋଣାର୍କ ଲାଇଭ୍।